ପ୍ରେଜ୍ ଦ ଲର୍ଡ, ସାଲମ୍। ଆଜି ଆମେମାନେ ଏକ ନୂଆ ବିଷୟ ଉପରେ ଦେଖିବା। ଦୟାକରି କେହି ମଧ୍ୟ ଭିଡ଼ିଓ ଅଧାରୁ ଛାଡ଼ନ୍ତୁ ନାହିଁ। ଆଜି ଯଦି ଦେଖିବା, ବର୍ତ୍ତମାନର ସ୍ଥିତିରେ ଓଡ଼ିଶାରେ ବିଭିନ୍ନ ବିଷୟ ଦେଖାଯାଉଛି, ଯାହାକି ଆପଣମାନେ ଜ୍ଞାତ ଥିବେ। ଖ୍ରୀଷ୍ଟିଆନ୍ସ ସମୁଦାୟ ପ୍ରତି ଅନେକ ଲୋକ ଅନେକ ପ୍ରକାରର ତାଚ୍ଛଲ୍ୟକର ବକ୍ତବ୍ୟ ଦେଉଅଛନ୍ତି ଏବଂ ସେମାନଙ୍କ ଭିତରେ ଗୋଟିଏ ଏହି ପ୍ରକାର ମାନସିକତା ରହିଅଛି ଯେ ଖ୍ରୀଷ୍ଟିଆନ୍ସ ମାନେ ହେଉଛନ୍ତି କନଭର୍ଟେଡ଼। ଆଜ୍ଞା, ଖ୍ରୀଷ୍ଟିଆନ ମାନେ କନଭର୍ଟେଡ଼ ନୁହନ୍ତି। ଆପଣମାନେ କହୁଅଛନ୍ତି, ଅନେକ ଆଦିବାସୀମାନଙ୍କୁ ପ୍ରଲୋଭନ ଦେଖାଇକି ସେମାନେ ଧର୍ମ ପରିବର୍ତ୍ତନ କରନ୍ତି। ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ କରିବା ପାଇଁ ଚାହୁଁଛି। ଯେଉଁ ସମୟରେ ନିରୀହ ଦଳିତ ଆଦିବାସୀମାନେ, ଯେଉଁମାନଙ୍କୁ କୌଣସି ଧର୍ମ ମଧ୍ୟ ସେମାନଙ୍କୁ ଆପଣାଉନଥିଲେ, ଇଭେନ୍ ଆଜି ପର୍ଯ୍ୟନ୍ତ ସେମାନଙ୍କ ହାତରୁ କେହି ମଧ୍ୟ ପାଣି ଗ୍ଲାସ ପିଅନ୍ତି ନାହିଁ, ସେମାନଙ୍କୁ ମନ୍ଦିର ପ୍ରବେଶ ନିଷେଧ କରାଯାଇଥାଏ, ସେମାନେ ଆଜି ଏକ ଉତ୍ତମ ସ୍ଥାନରେ ଯାଇଅଛନ୍ତି। ସେମାନେ ଆଜି ଶିକ୍ଷିତ ହୋଇଅଛନ୍ତି। ଆଜି ସେମାନେ ନିଜର ଚାଲିଚଳନ, ନିଜର ସମସ୍ତ ବିଷୟକୁ ସେମାନେ ପରିବର୍ତ୍ତନ କରି ଆଜି ସମାଜରେ ଏକ ଉଚ୍ଚ ପଦରେ ଯାଇପାରୁଅଛନ୍ତି। କ'ଣ ଏହା ସେମାନଙ୍କର ଭୁଲ ଅଟେ? ଆଜି ଆପଣମାନେ କହୁଅଛନ୍ତି ସେମାନେ କନଭର୍ଟେଡ଼। କନଭର୍ଟେଡ଼ର ଅର୍ଥ କ'ଣ ଆଜ୍ଞା? ସେମାନେ ନିଜର ମନକୁ ପରିବର୍ତ୍ତନ କରିଅଛନ୍ତି। କାରଣ ମନେ ରଖନ୍ତୁ, ଯେଉଁ ବ୍ୟକ୍ତିକୁ ସମାଜରେ ତାଡ଼ିତ କରାଯାଉଥିଲା, ଯେଉଁ ବ୍ୟକ୍ତିମାନଙ୍କୁ ସମାଜରୁ ବାହାର କରାଯାଉଥିଲା, ଆଜି ସେମାନେ ଏକ ନିଜର ଗୋଟିଏ ବ୍ୟକ୍ତିତ୍ୱ ତିଆରି କରିପାରିଅଛନ୍ତି। ଆଉ ଏହା କେବଳ ହୋଇଅଛି ଯୀଶୁଖ୍ରୀଷ୍ଟଙ୍କ ପାଇଁ। ମନେ ରଖନ୍ତୁ, ଯୀଶୁଖ୍ରୀଷ୍ଟ ମନ ପରିବର୍ତ୍ତନ କରନ୍ତି। ଆଜି ଯେଉଁ ପ୍ରକାର ମିଥ୍ୟା ଗଜବ ସବୁଆଡ଼େ ଲୋକଙ୍କ ପାଖକୁ ପହଞ୍ଚାଇ ଦିଆଯାଉଅଛି, ସେମାନେ ଏଇ ପ୍ରକାର କରନ୍ତି, ସେମାନେ ସେଇ ପ୍ରକାର କରନ୍ତି, ତାହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଯଦି ଆପଣଙ୍କୁ ଏତେ ଦରଜ ସେମାନଙ୍କ ପାଇଁ, ତାହେଲେ ଆପଣ ସେମାନଙ୍କୁ ନିଜ ଗୃହକୁ ଡାକନ୍ତୁ, ତାଙ୍କ ସହିତ ମିଶିକି ଖାଆନ୍ତୁ, ତାଙ୍କ ଘରକୁ ଯାଆନ୍ତୁ ଏବଂ ନିଜ ନିଜ ମନ୍ଦିର ପ୍ରବେଶ ପାଇଁ ସେମାନଙ୍କୁ ଗୋଟିଏ ନୂଆ ନିୟମ କରନ୍ତୁ। ତାହା କେବେ ମଧ୍ୟ କରିପାରିବେ ନାହିଁ। କାରଣ ମନେ ରଖନ୍ତୁ, ଯେଉଁ ଭାରତରେ ଗୋଟିଏ ସମୟରେ କୁଷ୍ଠି ରୋଗୀମାନଙ୍କୁ ଗୋଟିଏ ଘୃଣିତ ଦୃଷ୍ଟିରେ ଦେଖାଯାଉଥିଲା, ସେମାନଙ୍କୁ ଘୃଣା ଭାବରେ ଦେଖାଯାଉଥିଲା, ସେହି ସମୟରେ ଜଣେ ନାରୀ ବା ତାହାଙ୍କ ନାମ ହେଉଛି ମଦର ଟେରେସା, ସେ ଯେତେବେଳେ ଭାରତକୁ ଆସିଲେ, ଗୋଟେ କୁଷ୍ଠ ରୋଗକୁ ନିଜର ହସ୍ତରେ ସେ ସେମାନଙ୍କୁ ସେବା କଲେ। ନିଜର ହାତରେ ସେ ସେହି ଘା ପଚି ଯାଇଥିବା ଜାଗାକୁ ସେ ନିଜ ହସ୍ତ ଦ୍ୱାରା ସେ ସଫା କଲେ। କ'ଣ ଆପଣ ସେ ପ୍ରକାର କରିପାରିବେ? କ'ଣ ଆପଣ ଏକ ମେଡ଼ିକାଲ ଫେସିଲିଟି ଦେଇପାରିବେ? କ'ଣ ସେମାନଙ୍କୁ ଆପଣ ଆଲିଙ୍ଗନ କରିପାରିବେ? କେବେ ମଧ୍ୟ କରିପାରିବେ ନାହିଁ। ଆଜି ପ୍ରତ୍ୟେକ ଆଦିବାସୀମାନେ ଜାଗୃତ ହୋଇଅଛନ୍ତି, କାରଣ ସେମାନେ ଯୀଶୁଙ୍କୁ ପାଇଅଛନ୍ତି। ତେଣୁକରି ଯେଉଁ କନଭର୍ଟେଡ୍ ୱାର୍ଡ଼ଟା ଆପଣ ସବୁବେଳେ କୁହନ୍ତି, ତାହା ଦୟାକରି ବନ୍ଦ କରନ୍ତୁ। ଯଦି ଜଣେ ବ୍ୟକ୍ତି ଭଲ ସ୍ଥାନକୁ ଯାଉଅଛି, ଉତ୍ତମ ବିଷୟ ଶିଖିପାରୁଅଛି, ତାହେଲେ ଆପଣଙ୍କୁ ସେଠାରେ କ'ଣ ଅସୁବିଧା ହେଉଅଛି? ମନେ ରଖନ୍ତୁ, ଯେଉଁ ପ୍ରକାର ମିଥ୍ୟା ଗଜବ ଆଜି ଓଡ଼ିଶା ସାରା ଆପଣ ପ୍ରତ୍ୟେକଙ୍କ ମନରେ ଦେଉଅଛନ୍ତି, ତାହା ବନ୍ଦ କରନ୍ତୁ। କାରଣ ଓଡ଼ିଶା ହେଉଛି ଏକ ଶାନ୍ତି ଶୃଙ୍ଖଳାର ଜାଗା। ଏଠାରେ ଦୟାକରି କୌଣସି ଅସ୍ଥିରତା ସୃଷ୍ଟି କରନ୍ତୁ ନାହିଁ। ଏବଂ ମନେ ରଖନ୍ତୁ, ଖ୍ରୀଷ୍ଟିଆନ୍ସ ମାନଙ୍କର ଅବଦାନ, ଯେତେବେଳେ ଓଡ଼ିଶାରେ ପ୍ରଥମ ପ୍ରେସ୍ ହୋଇଥିଲା, ସେତେବେଳେ ପ୍ରଥମ ଭାବରେ ଛପା ଯାଇଥିଲା ନୂତନ ନିୟମ ବା ନ୍ୟୁ ଟେଷ୍ଟମେଣ୍ଟର ଗୋଟିଏ ପାର୍ଟକୁ ପ୍ରଥମ କରି ସେଠାରେ ଛପା ଯାଇଥିଲା। ଯେଉଁ ଭାରତରେ ଏକ ସତୀଦାହ ପ୍ରଥା, ଯାହାକି ଏକ ଭୟଙ୍କର ପ୍ରଥା ଭାରତରେ ପ୍ରଚଳିତ ଥିଲା, ତାହାକୁ ସେହି ଖ୍ରୀଷ୍ଟିଆନ୍ସ ମାନେ ହିଁ ବାହାର କରିଥିଲେ। ଯେଉଁ ଅନ୍ଧବିଶ୍ୱାସ ଆମ ଭାରତରେ ଘୁରି ବୁଲୁଅଛି, ସେ ଅନ୍ଧବିଶ୍ୱାସରୁ ଲୋକମାନଙ୍କୁ ମୁକ୍ତି ପ୍ରଦାନ କରିଥିଲେ ସେହି ଖ୍ରୀଷ୍ଟିଆନ୍ସ ମାନେ। ଆଜି ଖ୍ରୀଷ୍ଟିଆନ୍ସ ମାନଙ୍କର ଅବଦାନ ଆମ ଓଡ଼ିଶାରେ ତଥା ଭାରତରେ ଅମୂଲ୍ୟ କହିଲେ ନ ସରେ। ତେଣୁକରି ଦୟାକରି ଏହି ଭାଇଚାରାକୁ ଆପଣମାନେ ନଷ୍ଟ କରନ୍ତୁ ନାହିଁ। ଯଦି ଆପଣମାନଙ୍କୁ ଏହି ପ୍ରକାର ଘୃଣା ମନୋଭାବ ବିସ୍ତାର କରିବାର ଅଛି, ତାହେଲେ ଆପଣ ନିଜେ ଦେଖନ୍ତୁ, ନିଜେ ବାଇବଲ ପଢ଼ନ୍ତୁ, ଜାଣିବେ ପ୍ରକୃତ ପରମେଶ୍ୱର କିଏ ଅଟନ୍ତି। Thank you.